ଏହି କାହାଣୀ ଏମିତି ଏକ ଛୋଟ ପୁଅର, ଯେଉଁକି ଲାଇଫ୍ରେ ବଡ଼ ଏକ ମଣିଷ ହେବାକୁ ଚାହୁଁଛି। ତାର ସ୍ୱପ୍ନ କି ମୁଁ ଏହି ସହରର ସବୁଠୁ ବଡ଼ ଧନୀ ଲୋକ ବନିବି। ଧୀରେ ଧୀରେ ସେ ବଡ଼ ହେଲା ଆଉ ତା ଚେଷ୍ଟା ବଳରେ ସେ କମ୍ପାନୀ ବି ଖୋଲିଦେଲା ଆଉ ସେ କମ୍ପାନୀ ବହୁତ ପ୍ରଫିଟ୍ରେ ଚାଲିଲା। ଧୀରେ ଧୀରେ ସେ ଆହୁରି ପ୍ରଫିଟ୍ କମେଇଲା। କିଛି ଦିନ ପରେ ବନିଗଲା ସେଇ ସହରର ସବୁଠୁ ବଡ଼ ଧନୀ। ହେଲେ ଲୋକ କହୁଛନ୍ତି ନା, ସବୁ ସକ୍ସେସ୍ ପାଇଲା ପରେ ଲୋକ ଉଡ଼ନ୍ତି। ଉଡ଼ିଲେ କିଛି ଖରାପ ନାହିଁ, ତୁମେ ବି ଉଡ଼, କିନ୍ତୁ ଏତିକି ଯେଉଁଠୁ ଭୂମି ସାଫ ସାଫ ଦେଖାଯାଉଥିବ। ଧୀରେ ଧୀରେ ସେ କମ୍ପାନୀ ବହୁତ ଲସ୍ ହେବାରେ ଲାଗିଲା। କିଛି ଦିନ ପରେ ତାକୁ ସେ କମ୍ପାନୀ ବନ୍ଦ କରିବାକୁ ପଡ଼ିଲା। ତା ଉପରେ ଲକ୍ଷ ଲକ୍ଷ ଟଙ୍କାର କରଜ ଆସିଯାଇଥିଲା ସେହି ସମୟ ପର୍ଯ୍ୟନ୍ତ ଆଉ ତା ମାଇଣ୍ଡ ପୁରା ଡିପ୍ରେସନକୁ ଚାଲି ଯାଇଥିଲା। ସେ ନିଜ ନିଜକୁ ଗୋଟେ ଘରେ ବନ୍ଦ କରି ରଖିଥିଲା। ସେ ଘରକୁ ଡେଲି କେହି ନା କେହି ଆସୁଥିଲା ଆଉ ତା ନିଜର କରଜା ପଇସା ମାଗୁଥିଲା। ଏ ସବୁଠୁ ଟେନସନ୍ ହୋଇକି ସେ ଭାବିଲା, ମୋର ସବୁ ଟେନସନ୍ର କାରଣ ହେଉଛି ମୋ ଜୀବନ। ଯଦି ମୁଁ ୟାକୁ ମାରିଦେବି, ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଏମିତି ଭାବିକି ସେ ଗୋଟେ ପାର୍କକୁ ଗଲା। ସେ ପାର୍କରେ ଯାଇ ବସି ରହିଲା ଆଉ କାନ୍ଦୁ ବି ଥିଲା। ସେଇ ସମୟରେ ଗୋଟେ ବୁଢ଼ା ଲୋକଟି ଆସି ତା ପାଖରେ ବସିଗଲା ଆଉ ସେ ପଚାରିଲା, "ତୁମେ କାନ୍ଦୁଛ କ'ଣ ପାଇଁ? କ'ଣ ହୋଇଛି ତୁମର?" ପୁଅଟି କହିଲା, "ମୋର କିଛି ହେଇନାହିଁ। ତୁମେ ମୋ ଟେନସନ୍ ଦୂର କରିପାରିବନି। ପ୍ଲିଜ୍, ତୁମେ ଏଠୁ ଚାଲିଯାଅ। ତୁମେ ତୁମର ଟାଇମ୍ ଖରାପ କରନି।" ବୁଢ଼ା ଲୋକଟି ପୁଣି ସେ ପୁଅକୁ ପଚାରିଲା, "ଆରେ, କିଛି ତ ପ୍ରୋବ୍ଲେମ୍ ଅଛି ହେଇପାରେ ତ, ମୁଁ ତୁମକୁ ସାହାଯ୍ୟ କରିପାରିବି।" ପୁଅଟି କହିଲା, "10 ଲାଖ ଦରକାର ମୋତେ, ଦେଇପାରିବ?" ବୁଢ଼ା ଲୋକଟି ହସି ହସି ତା ପକେଟରୁ ଗୋଟେ ଚେକ୍ କାଢ଼ିଲା ଆଉ ସେ ଚେକ୍ରେ 10 ଲକ୍ଷର ଆମାଉଣ୍ଟ ଭରିଦେଲା ଆଉ ସେ ପୁଅକୁ ଦେଇଦେଲା। ତାପରେ ସେ ପୁଅର ଆଖି ଖୋଲିକି ଖୋଲି ରହିଗଲା ଆଉ ସେ ପୁଅ ସେ ଲୋକକୁ ପଚାରିଲା, "ଆପଣ କିଏ?" ସେ ବୁଢ଼ା ଲୋକଟି କହିଲା, "ମୁଁ ଏହି ସହରର ସବୁଠୁ ବଡ଼ ଧନୀ ଲୋକ।" ଏକଥା ଶୁଣି ପୁଅଟି ଖୁସିରେ ଜମି ଉଠିଲା ଏବଂ ସେଇ ଦୁଇ ଜଣ ଫଇସଲା କରିଲେ କି ଗୋଟେ ବର୍ଷ ପରେ ପୁଣି ଏଠିକୁ ଆସିବେ ଆଉ ସେଇ ପୁଅ ସେଇ ଲୋକକୁ 10 ଲକ୍ଷ ଟଙ୍କା ରିଟର୍ଣ୍ଣ କରିଦେବ। ସେଇ ପୁଅଟି ଘରକୁ ଫେରିଲା ଆଉ ସେ ଚେକ୍କୁ ଦେଖି ଭିତରେ ଭିତରେ ଭାବିବାରେ ଲାଗିଲା, ଏମିତି ଏକ ଲୋକ ଯାହା ସହ କେବେ ମୁଁ ମିଶିନି, ଯିଏ ମୋତେ କେବେ ଦେଖିନି, ଯିଏ ମୋତେ ଜାଣିନି ବି ମଧ୍ୟ, ସେଇ ଲୋକ ମୋତେ ଭରସା କରିକି 10 ଲାଖର ଚେକ୍ ଦେଇଦେଲା। ସେ ଲୋକ ମୋତେ ଭରସା କରିପାରୁଛି ତ ମୁଁ ନିଜକୁ ଜାଣିବି ମଧ୍ୟ ନିଜ ଉପରେ ବିଶ୍ୱାସ କ'ଣ ପାଇଁ କରିପାରିବିନି? ସେହି ପୁଅଟି ସେହି ଚେକ୍କୁ ଆଲମାରିରେ ରଖିଦେଲା ଆଉ ଭାବିଲା, ମୁଁ ମୋ ଲାଇଫ୍ରେ ଯାହା ବି କରିବି, ମୋ ଦମ୍ରେ ହିଁ କରିବି। ଏହି ଚେକ୍ର ୟୁଜ୍ ମୁଁ ମୋ ଲାଇଫ୍ରେ କେଉଁଠି ବି କରିବି ନାହିଁ। ଆଉ ପୁରା ବିଶ୍ୱାସର ସହ ସେ କାମ ଆରମ୍ଭ କଲା। ସେହି କାମ କରିଚାଲିଲା, କରିଚାଲିଲା, କରୁ କରୁ ପୁଣି କମ୍ପାନୀ ଛିଡ଼ା କରିଦେଲା। ପୁଣି ସେ କମ୍ପାନୀକୁ ବନେଇଦେଲା ସେହି ସହରର ସବୁଠୁ ବଡ଼ କମ୍ପାନୀ। ଗୋଟେ ବର୍ଷ ବିତିଗଲା। ଦୁଇ ଜଣ କଥା ଦେଇଥିଲେ କି ଗୋଟେ ବର୍ଷ ପରେ ପୁଣି ଏହି ପାର୍କକୁ ଆସିବେ। ସେହି ପୁଅ ସେହିପରି କଲା। ପୁଣି ସେହି ପାର୍କକୁ ଗଲା ଆଉ ସେହି ଜାଗାରେ ବସି ରହି ସେ ବୁଢ଼ା ଲୋକଟିକୁ ଅପେକ୍ଷା କଲା। 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲା, ହେଲେ ସେ ବୁଢ଼ା ଲୋକଟି ଆସିଲା ନାହିଁ। କିଛି ସମୟ ପରେ ସେହି ବୁଢ଼ା ଲୋକଟି ଦୂରରୁ ଦେଖାଗଲା। ସେହି ବୁଢ଼ା ଲୋକଟି ଯେତିକି ଯେତିକି ପାଖକୁ ଆସୁଥିଲା, ସେହି ପୁଅଟି ସେତେ ଅଧିକ ଏକ୍ସାଇଟେଡ଼ ହେଇଯାଉଥିଲା ଏହା କହିବା ପାଇଁ, ତୁମେ ଦେଇଥିବା ଚେକ୍ର ୟୁଜ୍ ମୁଁ କେଉଁଠି ବି କରିନାହିଁ ଆଉ ତା ବଦଳରେ ମୁଁ ଗୋଟେ କମ୍ପାନୀ ଛିଡ଼ା କରିଦେଇଛି। ସେମିତି ସେ ବୁଢ଼ା ଲୋକଟି ଟିକେ ପାଖକୁ ଆସିଛି, ତାକୁ କିଛି ଲୋକ ଧରି ପକାଇଲେ। ତାକୁ ଧରିକି ଏକ ଆମ୍ବୁଲାନ୍ସରେ ବସେଇ ଦେଲେ। ସେହି ପୁଅଟି ଜୋରରେ ଚିଲେଇଲା ଆଉ କହିଲା, "ୟାଙ୍କୁ କୁଆଡ଼େ ନେଇଯାଉଛ? ୟାଙ୍କେ ତ ଏହି ସହରର ସବୁଠୁ ବଡ଼ ଧନୀ ଲୋକ।" ଆମ୍ବୁଲାନ୍ସରେ ବସିଥିବା ଲୋକଟି କହିଲା, "ଏଇ କୌଣସି ଧନୀ ଲୋକ ନାହିଁ। ଇଏ ଗୋଟିଏ ପାଗଳ, ଯେଉଁ କି ଲୋକକୁ କେବଳ ଚେକ୍ ବାଣ୍ଟୁଛି। ତୁମକୁ ବି କିଛି ଚେକ୍ ଦେଇଥିଲା କି?" ପୁଅଟି କହିଲା, "ହଁ।" ଲୋକଟି କହିଲା, "ଇଏ ଚେକ୍ ଦେଉଛି, ଆମାଉଣ୍ଟ ଭରୁଛି, ଇଏ ନକଲି ଚେକ୍।" ଏହା ସବୁ ଶୁଣିଲା ପରେ ପିଲାଟି ଭିତରେ ଭିତରେ ବୁଝିପାରୁଥିଲା ନିଜ ଉପରେ ବିଶ୍ୱାସ ରଖିଲେ କ'ଣ ହୋଇଥାଏ। ସେଦିନ ସେ ତା ବିଶ୍ୱାସର ଶକ୍ତି ବୁଝିପାରିଥିଲା। ଆପଣମାନେ ବି ବୁଝିପାରୁଥିବେ ମୁଁ ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କୁ କ'ଣ ବୁଝିବା ପାଇଁ ଚେଷ୍ଟା କରୁଛି। Believe in yourself. ନିଜ ଉପରେ ବିଶ୍ୱାସ ରଖ। ଏହି ଦୁନିଆ ତୁମର।